ସାବାଡ଼ ହେବେ ବନ୍ୟପ୍ରାଣୀ ଶିକାରୀ। ବନ୍ୟପ୍ରାଣୀ ଅପରାଧ ସମ୍ପର୍କିତ ମାମଲାର ହେବ ତ୍ୱରିତ ଶୁଣାଣି। 30 ଜିଲ୍ଲାରେ ସ୍ପେଶାଲ କୋର୍ଟ ଖୋଲିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଜନ୍ତୁ ମାରି ଖସି ଯାଉଥିଲେ ଶିକାରୀ, ବର୍ଷ ବର୍ଷ ଧରି କୋର୍ଟରେ ପଡ଼ି ରହୁଥିଲା ବନ୍ୟପ୍ରାଣୀ ସମ୍ପର୍କିତ ମାମଲା। 2022ରେ ପୋଲିସ ଡିଜି ଦେଇଥିବା ସତ୍ୟପାଠ ଆଧାରରେ ୱାଇଲ୍ଡ ଲାଇଫ୍ ମାମଲାଗୁଡ଼ିକ ପାଇଁ ସ୍ପେଶାଲ କୋର୍ଟ କରିବାକୁ ନିଷ୍ପତ୍ତି ନେଇଛନ୍ତି ହାଇକୋର୍ଟ। ଏଥିପାଇଁ ଆବଶ୍ୟକ ବିଜ୍ଞପ୍ତି ଜାରି କରିବାକୁ ଆଇନ ବିଭାଗକୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ଚିଠି ଅନୁସାରେ ରାଜ୍ୟର 30 ଜିଲ୍ଲାରେ ସ୍ୱତନ୍ତ୍ର ସିଜେଏମ୍ କୋର୍ଟ ସହ ରାଉରକେଲାରେ ଅତିରିକ୍ତ ସିଜେଏମ୍ କୋର୍ଟ ଖୋଲିବ। ସମାଜର ଅନ୍ୟାୟ କିଏ କରୁଛି ତା ପାଇଁ କଠୋର କଠୋର ଦଣ୍ଡବିଧାନର ବ୍ୟବସ୍ଥା ହେଉ, ସେଥିପାଇଁ ଆମର ଡିପାର୍ଟମେଣ୍ଟରେ ଫରେଷ୍ଟ ଡିପାର୍ଟମେଣ୍ଟ ବହୁତ କମ୍ ଦଣ୍ଡବିଧାନ ଥିଲା, ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାର ତାକୁ ଖୋଲିବା ପାଇଁ ଯାଉଛନ୍ତି। ଏଥିରେ ଦୁଇ ପ୍ରକାର ସୁବିଧା ହେବ। ଗୋଟେ, ଆମର ବହୁ ବର୍ଷ ଧରି ଯେଉଁ କେସ୍ ଗୁଡ଼ିକ ପଡ଼ିଯାଉଥିଲା ସ୍ପେଶାଲ କୋର୍ଟରେ ଟ୍ରାଏ ହେଲେ ଜଲ୍ଦି ଏଇଟା ସରିକିରି କନଭିକ୍ସନ୍ ହେବା ପାଇଁ ଆମେ ଆଶା ରଖିଛୁ। ଦ୍ୱିତୀୟତଃ ପବ୍ଲିକ୍ ପ୍ରସିକ୍ୟୁଟର ଯେଉଁ ରହିବେ ସେମାନେ କେସ୍ ପରିଚାଳନା କରି ନିଶ୍ଚୟ ବନ ବିଭାଗକୁ ସହାୟତା କରିବେ କନଭିକ୍ସନ୍ ଆଣିବାରେ। ରାଜ୍ୟରେ ଗତ କିଛି ବର୍ଷରେ ହାତୀ, ହରିଣ, କଲରାପତ୍ରିଆ ବାଘ ଓ ବଜ୍ରକାପ୍ତ ଶିକାର ବୃଦ୍ଧି ପାଇଛି। ହାତୀ ଦାନ୍ତ ସହ ବାଘ ଚମଡ଼ା ଓ ବଜ୍ରକାପ୍ତ କାତି ଚାଲାଣ ବି ବଢ଼ିଛି। ସରକାରୀ ତଥ୍ୟ କହୁଛି ଗତ 10 ବର୍ଷରେ 2,869 ବନ୍ୟପ୍ରାଣୀ ଶିକାର ହୋଇଥିବା ବେଳେ ବନ୍ୟପ୍ରାଣୀ ହତ୍ୟା ଓ ତସ୍କରୀ ଅଭିଯୋଗରେ 6,960 ଜଣଙ୍କୁ ଗିରଫ କରାଯାଇଛି। ହେଲେ ବନ ବିଭାଗର ଦଣ୍ଡବିଧାନ ହାର 5% ବି କମ୍ ରହିଥିବା ବେଳେ ମାଳମାଳ ମାମଲା ବର୍ଷ ବର୍ଷ ଧରି କୋର୍ଟରେ ପଡ଼ି ରହିଛି। ନିଶ୍ଚୟ ଆସିବ, ନିଶ୍ଚୟ ତାଙ୍କର ଡର ଆସିବ, ଅନେକ ମୁଣ୍ଡରେ ବଢ଼ିବ, ଆଉ ସେଥିପାଇଁ ଏଇଟା ବହୁତ ଦିନର ଆମ ପ୍ରସ୍ତାବ ଥିଲା ହେଲା, ଯେଉଁ ଭଲ ଲାଗୁଛି ହେଲା ବୋଲି। ଏସବୁ କ୍ଷେତ୍ରରେ ନ୍ୟାୟିକ ପ୍ରକ୍ରିୟାର ଯେଉଁ ସ୍ଲୋନେସ୍ ଥିଲା, କେଉଁଠି ନା କେଉଁଠି ଦୁର୍ବଳତା ରହିଯାଇଥିଲା, ଯାହାଫଳରେ କି କନଭିକ୍ସନ୍ ରେଟ୍ଟା ବହୁତ କମ୍ ଥିଲା। ସ୍ପେଶିଆଲ କୋର୍ଟ ହେବା ଫଳରେ କ'ଣ କି ଆମର ଯେଉଁ ଅପରାଧୀମାନେ ମାନେ ଅପରାଧରେ ମାନେ ସଂଶ୍ଲିଷ୍ଟ ଅଛନ୍ତି ସେମାନଙ୍କୁ ଯଥାଶୀଘ୍ର ଦଣ୍ଡ ମିଳିବ, ଏବଂ ଯେଉଁ ସବୁ ପେଣ୍ଡେନ୍ସି କେସ୍ ଅଛି ତାକୁ ବହୁତ ଜଲ୍ଦି ମଧ୍ୟ ଟ୍ରାଏଲ୍ ହେବ। ରାଜ୍ୟରେ ପ୍ରତିବର୍ଷ ବନ୍ୟପ୍ରାଣୀ ଶିକାର, ବନ୍ୟପ୍ରାଣୀ ତସ୍କରୀ ଭଳି 1,000 ମାମଲା ରୁଜୁ ହେଉଛି। ହେଲେ ତଥ୍ୟ ପ୍ରମାଣର ଅଭାବ, କୋହଳ ଦଫା ଲଗାଇବା ଯୋଗୁଁ ଅଭିଯୁକ୍ତମାନେ ଖଲାସ ହୋଇଯାଉଛନ୍ତି। ଏବେ ସ୍ୱତନ୍ତ୍ର କୋର୍ଟ ସ୍ଥାପନ ଫଳରେ ଶୀଘ୍ର ମାମଲାର ବିଚାର ହୋଇପାରିବ ବୋଲି କୁହାଯାଉଛି। ବାରିପଦାରୁ ରଞ୍ଜନ ଦାସ, କଟକରୁ ଇମ୍ରାନ ଖାନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।